ରଶ୍ମି, ବର୍ତ୍ତମାନ ସବୁଠାରୁ ବଡ଼ ଆଉ ଗୋଟିଏ ପ୍ରଶ୍ନ ସବୁଠି, ଯେଉଁ କାମିଆ ଜାନି ୟୁଟ୍ୟୁବ୍ ଇନ୍ଫ୍ଲୁଏନ୍ସର୍, ସିଏ ଓଡ଼ିଶାର ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାକୁ କିଏ, ଏବଂ ତାକୁ ପ୍ରଚାର ପ୍ରସାର କରିବା ଏତେ ଜରୁରୀ କି, ଯେଉଁଠିକି ସବୁଠାରେ ଜଗନ୍ନାଥ ସଂସ୍କୃତି ସବୁଠାରେ ତାର ଓଜନ ଅଲଗା, ତାର ଗୋଟେ ସ୍ଥାନ ଅଲଗା, ତାକୁ ପ୍ରଚାର ପ୍ରସାର କରିବା କେତେ ଜରୁରୀ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ଏବଂ ତାକୁ ନେଇ ଏ ଯେଉଁ ଜଗନ୍ନାଥ ସଂସ୍କୃତି ନଷ୍ଟକାରୀଙ୍କୁ ଯେଉଁ କଠୋର ଦଣ୍ଡବିଧାନ ଦାବିରେ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଗଣବିକ୍ଷୋଭ କରୁଛି ମାଷ୍ଟର କ୍ୟାଣ୍ଟିନ୍ରେ, ଆମେ ପୂର୍ବ ବୁଲେଟିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ତେବେ ଏଥିରେ ଯୁବପିଢ଼ି ମଧ୍ୟ ସାମିଲ ଅଛନ୍ତି, କାହିଁକି ନା ଏ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭଲ ପାଇବା ରହୁଛି ଯୁବପିଢ଼ିଙ୍କର। ମାନେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଗୋଟେ ଯୁବପିଢ଼ି ହିସାବରେ ଏ ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ଉପରକୁ ଯେଉଁ ପ୍ରଶ୍ନଟି ଉଠୁଛି, ତାଙ୍କର ଯେଉଁ ନଷ୍ଟ କରାଯାଉଛି, ତାଙ୍କ ସଂସ୍କୃତିକୁ ଯେଉଁ ଷଡ଼ଯନ୍ତ୍ର ହେଉଛି, ତ କିଭଳି ଦେଖୁଛନ୍ତି? ଆଜ୍ଞା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଦେଖିଲାବେଳୁ ପିଲାବେଳୁ ଆମେ ମନ୍ଦିର ଯାଇ ଆସୁଛୁ, ଜଗତର ନାଥ ଆଜ୍ଞା କୋହ ଆସୁଛି ମନରୁ, ଆଖିରୁ ଲୁହ ମଧ୍ୟ ପଳାଇ ଆସୁଛି। ଯେଉଁ ପରିପ୍ରେକ୍ଷୀରେ ଏ ପାଣ୍ଡିଆନ ଯେ ଅଣ ଓଡ଼ିଆ ଯିଏ ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ଖେଳୁଛି, ଆମର ମଠ ମନ୍ଦିର ଭାଙ୍ଗି ଦିଆଗଲା ଆଜ୍ଞା। ଇଏ କ'ଣ ସୌନ୍ଦର୍ଯ୍ୟକରଣ? ଅବଢ଼ାର କେବେ ପ୍ରଚାର ପ୍ରସାଦ କରିବାକୁ ପଡ଼େ? ଇଏ କେଉଁ କେଉଁ ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା? ଅବଢ଼ା ମହାପୁଣ୍ୟ, ଯାହାର ଟିକେ ଅବଢ଼ାରେ ଯଦି ହାଣ୍ଡାଟିଏ ଇଏ କରିଦେବ, ଗୋଟେ ନିର୍ମାଲ୍ୟ ପଡ଼ିଲେ ତାକୁ ଆମେ ଅବଢ଼ା କହୁ, ତାକୁ ପାଇଦେଲେ ଯେଉଁ ପ୍ରକାର ଆତ୍ମାକୁ ସନ୍ତୁଷ୍ଟି ମିଳେ। ଯେଉଁ ଗୋମାଂସ ଖାଇଥିବା ଯେଉଁ ନାରୀ ଯିଏ ଗୋମାଂସର ପ୍ରଚାର କରୁଛି, ତାକୁ ଆଣିକି ଆଜ୍ଞା ଆପଣ ପ୍ରଚାର କରେଇବେ? ଆପଣ କିଏ ପ୍ରଥମେ ପ୍ରଚାର କରିବାକୁ? ଜଗନ୍ନାଥ କୋଟି ଓଡ଼ିଆଙ୍କର ନୁହଁ, ସମସ୍ତ ସନାତନ ଧର୍ମର, ସେ ଆମର ମୌଢ଼ମଣି, ତାଙ୍କ ପ୍ରଚାର କରିବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ ନା ଓଡ଼ିଶାର, ନା ଓଡ଼ିଶା ଲୋକ ଆପଣଙ୍କୁ ଭୋଟ ଦେଇକି ଏଠି ନିର୍ବାଚନ କରିଛନ୍ତି। ଆପଣଙ୍କୁ କ୍ୟାବିନେଟ୍ ମାନ୍ୟତା ଦିଆଗଲା, କ'ଣ ପାଇଁ ଦିଆଗଲା? ଆପଣ କିଏ ଏଠି? ଆପଣ ଓଡ଼ିଶାରେ କିଏ? ସେଇଟା ହେଲା ସବୁ ଯୁବକମାନଙ୍କ ଭିତରେ ପ୍ରଶ୍ନ, ଏବଂ ଆମ ମନରେ ଯେଉଁ କୋହ ରହିଛି ଆଜ୍ଞା, ଏଥିରୁ ଜଣାପଡ଼ିଗଲା ଯେ ସରକାର ଯେଉଁ ଗୋ ତସ୍କରମାନଙ୍କୁ ନିଜ କରକମଣ୍ଡଳରେ ସୁରକ୍ଷିତ ନେଇ ଗୋ ପ୍ରଚାରର ଯେଉଁମାନେ ନିପ୍ତ ଅଛନ୍ତି, ତାଙ୍କୁ ଯଦି ମନ୍ଦିରରେ ପୁରେଇ ପାରୁଛନ୍ତି, ତାହେଲେ ସରକାର ଦ୍ୱାରା ଏ ରାସ୍ତା ମଝିରୁ ଯେଉଁ ଗାଈମାନଙ୍କୁ ଉଠାଇ ଦିଆଯାଉଛି, ରାତି ଅଧରେ ଯେଉଁ ଗୋମାନଙ୍କୁ ଗୋମାତାଙ୍କୁ ହତ୍ୟା କରାଯାଉଛି, ଏ BMC ଅଣ୍ଡରରେ ଯେଉଁ ରାସ୍ତା କଡ଼ରୁ ଗୋମାତାଙ୍କୁ ନେଇଯାଉଛି, ଏବଂ ଯେଉଁ ଭାଇମାନେ ବିରୋଧ କରୁଛନ୍ତି ତାଙ୍କୁ ଜେଲରେ କି ପରିବାରରେ ବନ୍ଧନ କି କରିକି ତାଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କ ପରିବାରକୁ ହଇରାଣ କରାଯାଉଛି, ଏ ସରକାର ସେଥିରେ ସାମିଲ, ଏବଂ ଆମ ଜଗନ୍ନାଥ ସଂସ୍କୃତିକୁ ଏଭଳି ଭାବରେ ଯଦି ଇଏ କରାଯାଏ, ଆଗ ରାସ୍ତାରେ ଏଥିରେ ନିଆଁ ଜଳିବ। ତେବେ ଇଏ ଯେଉଁ ତାମିଲନାଡ଼ୁରେ ଏଇ ଯେଉଁ ଓଡ଼ିଶା ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯେଉଁ ଆପଣଙ୍କର ଅଭିଯୋଗ ରହିଛି ଯେ ତାମିଲନାଡ଼ୁରେ ଇଏ ଯୋଜନା ହେଉଛି, ଓଡ଼ିଶାରେ ପ୍ରୟୋଗ ହେଉଛି, ଏ ଅଭିଯୋଗ କ'ଣ ସତ? ଆଜ୍ଞା, ନିଶ୍ଚିତ ଭାବରେ ଦେଖିପାରୁଥିବେ ଆମ ମଠ ମନ୍ଦିର ଯେଉଁଠି ଭାଙ୍ଗି ଦିଆଗଲା ଆଜ୍ଞା, ମଠ ମନ୍ଦିରରୁ ଯେଉଁଠି ଆପଣ ମୂଳଦୁଆ ପଡ଼େ, ଧର୍ମର ମୂଳଦୁଆ କେଉଁଠୁ ପଡ଼େ? ମଠ ମନ୍ଦିରରୁ। ଜଣେ ବ୍ୟକ୍ତି ମଠକୁ ଗଲେ ତା ମନରେ ପଜିଟିଭ୍ ଭାଇବ୍ ଆସେ, ଶାସ୍ତ୍ର ସଂସ୍କୃତି ବିଷୟରେ ଜାଣିବା ପାଇଁ କେଉଁଠି ଯାଏ? ନା ମଠ ମନ୍ଦିରକୁ ହିଁ ଯାଏ। ଯଦି ସେଇ ଜାଗାଟାକୁ ଆମର ଭାଙ୍ଗି ଦିଆଯିବ, ତାହେଲେ ଆମ ପିଲା ଆମର ବିକ୍ଷୋଭ। ଇଏ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ, ଏବଂ କିଭଳି ଭାବରେ କାମ୍ୟା ଜାନି ଗୋମାଂସ ଭକ୍ଷଣ କରି ମନ୍ଦିର ଭିତରକୁ ଯାଇଥିଲେ, ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ବୋଲି, ସିଏ କିଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ, ଏବଂ ସାଧୁସନ୍ତଙ୍କୁ କାହିଁକି ସହଯୋଗରେ ପ୍ରଚାର ପ୍ରସାର କରାଯାଉନି ସାଧୁସନ୍ତଙ୍କ ସହଯୋଗରେ, ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିବାଦ ମଧ୍ୟ ତେଜିବାରେ ଲାଗିଛି, ଘନେଇବାରେ ଲାଗିଛି, ରାଜ୍ୟ ସାରା ଏଭଳି ଭାବରେ ବିକ୍ଷୋଭର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଧନ୍ୟବାଦ ବିଶ୍ୱନାଥ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।